ଆପଣ ଦେଖୁଛନ୍ତି ଆମ ଟିଭି। ଲକଡାଉନରେ ରାୟଗଡ଼ା ଜନଶୂନ୍ୟ ହୋଇଯାଇଛି। ରାସ୍ତାଘାଟ ପୁରାପୁରି ଖାଲି। ରାସ୍ତାରେ କେବଳ ବୁଲୁଛି ନାଲି ବତୀର ଗାଡ଼ି। କରୋନା ଭାଇରସ ସଂକ୍ରମଣର ଭୟ ଥିବା ହେତୁ ସରକାର ତଥା ଜିଲ୍ଲା ପ୍ରଶାସନ ତରଫରୁ ଲକଡାଉନ ଘୋଷଣା କରାଯାଇଅଛି। ଏହି ସମୟରେ ଆପଣମାନେ ନିଜ ଘର ଭିତରେ ରୁହନ୍ତୁ, ବିନା କାରଣରେ ଅଯଥାରେ ନିଜର ଯାନବାହନ ସହିତ ରାସ୍ତା ଉପରେ ବୁଲନ୍ତୁ ନାହିଁ। ଯଦି ଧରା ପଡ଼ନ୍ତି ତାହେଲେ ଆପଣଙ୍କ ଯାନବାହନ ଜବତ ହେବା ସହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବାରମ୍ବାର ସୂଚାଇ ଦିଆଯାଉଅଛି, ଦୟାକରି ନିଜ ନିଜ ଘର ଭିତରେ ରୁହନ୍ତୁ, ନିଜକୁ ତଥା ନିଜ ପରିବାରକୁ କରୋନା ଭାଇରସ ସଂକ୍ରମଣରୁ ମୁକ୍ତ ରଖନ୍ତୁ। ଧନ୍ୟବାଦ। ବାହାରେ ବିନା କାରଣରେ ବାହାରିଲେ ବାଜୁଛି ବାଡ଼ି। କରୋନାକୁ ନିୟନ୍ତ୍ରଣ ଓ ପ୍ରସାରଣ ନ କରିବାର ପୁରାପୁରି ଚାଲିଛି ପ୍ରୟାସ। ପୋଲିସ ସହ ବାହାରିଛନ୍ତି ସରକାରୀ କର୍ମଚାରୀ। ରାୟଗଡ଼ା SDPO ତପନ ରଥ, ରାୟଗଡ଼ାର ଅତିରିକ୍ତ ତହସିଲଦାର ସୁନୀଲ ଖୋରା ଓ ପୌର ପରିଷଦର ଅଧିକାରୀ ଶ୍ରୀ ରଥ ରାସ୍ତାରେ ବିନା କାରଣରେ ବାହାରେ ବୁଲାବୁଲି କରୁଥିବା ଲୋକଙ୍କୁ ବୁଝାସୁଝା କରି ଜନସଚେତନତା ସହ ଲକଡାଉନରେ କିପରି ରହିବେ ତାହା ବିଷୟରେ ଜଣାଇଥିଲେ। ରାୟଗଡ଼ାର ଜିଲ୍ଲା ପ୍ରତିନିଧି ବିଶ୍ୱରାଜ ଛିଞ୍ଚାଣିଙ୍କ ରିପୋର୍ଟ, ଆମ୍ ଟିଭି।